ବିରଞ୍ଚିଙ୍କ ଠାରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଦଶ ବର୍ଷରେ ବିରଞ୍ଚି କରାଇଛନ୍ତି 900 ବୀମା। କମ୍ ଦାମରେ ସମ୍ପତ୍ତି କିଣି ରିଅଲ ଇଷ୍ଟେଟରେ ଟଙ୍କା ଲଗାଉଥିଲେ ବିରଞ୍ଚି। ବହୁଚର୍ଚ୍ଚିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସହାୟକ ବିରଞ୍ଚି ସାହୁ 4 ଦିନ ରିମାଣ୍ଡ ଅବଧି ସମାପ୍ତ ହୋଇଛି। ରିମାଣ୍ଡ ସରିବା ପରେ ବିରଞ୍ଚିଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ଭିଜିଲାନ୍ସ। 4 ଦିନର ମାରାଥନ ଜେରା ବେଳେ ବିରଞ୍ଚି ଭିଜିଲାନ୍ସ ଆଗରେ ବହୁ ତଥ୍ୟ ଉଗାଳିଥିବା ସୂଚନା। ଗତ 10 ବର୍ଷ ଭିତରେ ସ୍ତ୍ରୀଙ୍କ ଆଇଡିରେ 900 ବୀମା କରାଇ କମିଶନ ନେଇଛି ବିରଞ୍ଚି। ଏ 900 ବୀମା ଭିତରୁ 21ଟି ବୀମା ଓଏସ୍ଏସ୍ସି ପରୀକ୍ଷାର୍ଥୀଙ୍କର। ଏହି 21 ପରୀକ୍ଷାର୍ଥୀ ପରୀକ୍ଷା ପୂର୍ବରୁ ବୀମା କଲେ ନା ପରୀକ୍ଷା ପରେ ବୀମା କଲେ, କେଉଁ ପରିସ୍ଥିତିରେ ବୀମା କଲେ ତାହାର ଖିଅ ଖୋଜୁଛି ଭିଜିଲାନ୍ସ। ସେଭଳି ବିରଞ୍ଚିଙ୍କ ଘରୁ ମିଳିଛି 114 ଆଡମିଟ୍ କାର୍ଡ। ଏ ଭିତରୁ 107 ପରୀକ୍ଷାର୍ଥୀ ଚାକିରି ପାଇନଥିବା ବେଳେ ଅନ୍ୟ 7 ଜଣଙ୍କ ସମସ୍ତ ତଥ୍ୟ କାଢି ତଦନ୍ତ କରାଯାଉଛି। ସେଭଳି ଅନେକ ସମ୍ପତ୍ତି ବିରଞ୍ଚି ଶାଗ ମାଛ ଦରରେ କିଣିଥିବା ସୂଚନା ମିଳିଛି। ଆଉ ଡିଟେଲ ଇଣ୍ଟ୍ରାଗେସନ ଆଉ ଇନଭେଷ୍ଟିଗେସନ ପରେ ଆଉ ଜଣାପଡ଼ୁଛି ତାର ବହୁତ ପ୍ରପର୍ଟି ବି କିଣୁଛନ୍ତି, ତାର ପ୍ରପର୍ଟିସରେ ବହୁତ ଅଣ୍ଡର ଭ୍ୟାଲ୍ୟୁ ହେଇଛି, ସେ ବିଷୟରେ ଆମେ ଇନଭେଷ୍ଟିଗେସନ କରୁଛୁ। ଏବେ ପର୍ଯ୍ୟନ୍ତ ଆମର ଏକ୍ସାଇଡ୍ ଲାଇଫ ଇନ୍ସୁରାନ୍ସରେ 900 ପାଖାପାଖି ଲୋକଙ୍କର ସବସ୍କ୍ରାଇବ କରୁଛନ୍ତି ଲାଷ୍ଟ 10 ବର୍ଷରେ। ସେଠି ବହୁତ ଇନ୍ସୁରାନ୍ସ ପଲିସିର ପ୍ରିମିୟମର କମିଶନ ବହୁତ ପାଇଛନ୍ତି। ଆଉ ସେ 900 ଜଣଙ୍କର କ୍ୟାଣ୍ଡିଡେଟ୍ ବି 21 ଜଣ କରୁଛନ୍ତି। ତାଙ୍କର କ'ଣ ପାଇଁ ଇନ୍ସୁରାନ୍ସ କଲେ, କେବେ କରିଥିଲେ, ଏକ୍ଜାମ୍ ନୋଟିଫିକେସନ ପୂର୍ବରୁ କରିଥିଲେ, କେବେ କରିଥିଲେ, ସେଇଟା ସବୁ ଆମେ ଭେରିଫାଇ କରୁଛୁ। ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଚାକିରି ଜାଲିଆତି ମାମଲାର ତଦନ୍ତ ଆଗକୁ ବଢ଼ିବ ନା ବିରଞ୍ଚିଙ୍କ ପାଖରେ ସରିଯିବ ତାକୁ ନେଇ ପ୍ରଶ୍ନ। ସଚିବାଳୟରେ ଜଣେ ଡ୍ରାଇଭରଙ୍କ ସମେତ 7 ଜଣଙ୍କର ଚାକିରି ଜାଲିଆତିରେ ସମ୍ପୃକ୍ତି ନେଇ ଅଭିଯୋଗ ଆସିଲାଣି। ଏଭଳିକି କଟ୍ଅଫ୍ ମାର୍କ ଠାରୁ ଅଧିକ ନମ୍ବର ରଖିଥିବା ପିଲା ଚାକିରିରୁ ବଞ୍ଚିତ ହୋଇ କମ୍ ନମ୍ବର ରଖିଥିବା ପିଲା ପାଇଥିଲେ ଚାକିରି। ଆର୍ଟିଆଇ ତଥ୍ୟରୁ ସାମ୍ନାକୁ ଆସିଛି ଏସବୁ ତଥ୍ୟ। ଏସବୁ ମାମଲାରେ ବିରଞ୍ଚିଙ୍କର କେତେ ଦୂର ଲିଙ୍କ ରହିଛି ଓ କେଉଁ ବଡ଼ବାବୁଙ୍କ ହାତ ଅଛି ବିରଞ୍ଚିଙ୍କ ଉପରେ ତାହା ସନ୍ଦେହ ଘେରରେ। ତେବେ କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ସହ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଜଣଙ୍କୁ ଧରିକିରି କମିଶନକୁ ଛାଡ଼ିଦେବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ମୋର ସେଇଥିପାଇଁ ଦାବି ହେଉଛି ଭିଜିଲାନ୍ସ ସେତେବେଳେ ତଦନ୍ତ କରୁଛେ, କମିଶନର ଚେୟାରମ୍ୟାନ୍ ଏବଂ କମିଶନର ଯେଉଁମାନେ ସଭ୍ୟ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ତୁରନ୍ତ କରାଯାଉ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ସେ ଅଫିସରେ ରହିବେ ସେତେ ଦିନ ପର୍ଯ୍ୟନ୍ତ ସମସ୍ତ କାଗଜପତ୍ର ନଥିପତ୍ରକୁ ସଜାଡ଼ିବା ପାଇଁ ସମୟ ପାଇବେ ନିଜ ସପକ୍ଷରେ। ବିରଞ୍ଚି ମାମଲାକୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ଅର୍ଥ କାରବାର ମାମଲା ହାତକୁ ନେଇଛି ଇଡି। ହେଲେ ଏ ଦୁଇ ସଂସ୍ଥାର ତଦନ୍ତ ବିରଞ୍ଚି ପାଖରେ ଅଟକିବ ନା ଟଙ୍କା କାରବାରରେ ଚାକିରି ନେଣଦେଣ ପଛରେ ଥିବା ବଡ଼ବାବୁଙ୍କୁ ଧରିବ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ଓ ସନାତନଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।